ବିନା ବିରି ବିନା ଯନ୍ତଣୀରେ କେମିତି ପ୍ରସ୍ତୁତ ହେଇଗଲା ଆମର ପୋଡ଼ ପିଠାଟି। ଚୁଲିରେ ବହୁତ ହି ସୁନ୍ଦର ହେଇଛି, ବହୁତ ହି କଅଁଳିଆ ହେଇଛି, ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ରଜ ସ୍ପେଶିଆଲ ପୋଡ଼ପିଠା। ବିନା ଯନ୍ତୁଣୀ ଆଉ ବିନା ବିରିରେ ଆମେ ଏଇ ପୋଡ଼ପିଠାଟି ବନେଇବା। ଆମେ ଏଇ ପୋଡ଼ପିଠାଟି ବନେଇବା ପାଇଁ କିଛି ଆବଶ୍ୟକତା ସାମଗ୍ରୀ ନେଇଛନ୍ତି, ଯାହାକି ଆମେ କିଛି ଚାଉଳ ଆଉ କିଛି ଚୁଡ଼ା ଆଉ କିଛି ଗୁଡ଼, କିଛି ନଡ଼ିଆ ଖଣ୍ଡ ଆଉ ଗୋଲମରିଚ, ଗୁଜୁରାତି ଆଉ ହାଫ୍ ଇଞ୍ଚ ଅଦା ଆଉ ତେଜପତ୍ର 2ଟା ଆଉ ପାନମଧୁରୀ କିଛି ଆଉ ଆବଶ୍ୟକତା ଅନୁସାରେ ଲୁଣ ଆଉ ଗୋଟେ ଗ୍ଲାସ୍ ପାଣି। ଆମେ ଏବେ ଏଇ ଗ୍ଲାସ୍ର ମେଜରମେଣ୍ଟରେ ଗୋଟେ ଗ୍ଲାସ୍ ଚାଉଳ ପାଣି ଦେଇକି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ରଖିବା। ଆମେ 6ରୁ 7 ଘଣ୍ଟା ବତୁରାଇଥିବା ଏ ଅରୁଆ ଚାଉଳଟିକୁ ନେବା। ଏଠି ଗୋଟେ ଗ୍ଲାସ୍ ଅରୁଆ ଚାଉଳ ଅଛି। ଅରୁଆ ଚାଉଳକୁ ଗ୍ରାଇଣ୍ଡର ଜାରରେ ଦେଇ, ଚୁଡ଼ାକୁ କିଛି ବତୁରେଇକି ଆଣିଛନ୍ତି, ତାକୁ ମଧ୍ୟ ଆମେ ଗ୍ରାଇଣ୍ଡର ଜାରରେ ଦେବା। ଏବେ ଗୋଲମରିଚ, ଗୁଜୁରାତି ଆଉ କିଛି ଅଦା ଖଣ୍ଡକୁ ଆମେ ଦେବା। ଗୋଟେ ଚାମଚ ପାନମଧୁରୀ ୟା ଦେହରେ ଦେବା। କଟା ନଡ଼ିଆକୁ ଦେବା। ଆବଶ୍ୟକତା ଅନୁସାରେ ଲୁଣ କିଛି ଆମେ ଦେବା। ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆଣ ପ୍ରସ୍ତୁତ ହେଇଗଲା। ଆମେ ଯେତିକି ଚାଉଳ ନେଇଛନ୍ତି, ସେତିକି ପରିମାଣର ଗୁଡ଼ ମଧ୍ୟ ନେବା। ଆମେ ଯେତିକି ଗୁଡ଼ ନେଇଛନ୍ତି, ତାର ଅଧା ଆମେ ପାଣି ନେବା। ଗୁଡ଼ ପାଣି ଏବେ ପ୍ରସ୍ତୁତ ହେଇଗଲା। ଏହି ବ୍ୟାଟର ଉପରେ ଏବେ ଗୁଡ଼ ପାଣିକୁ ପକାଇବା। ତ ଗୁଡ଼ ଦେଇ ସାରିଲା ପରେ ୟାର କଲର୍ଟା କେମିତି ଚେଞ୍ଜ ହେଇଯାଇଛି। କିଛି ତେଜପତ୍ର ପକାଇବା। ଏବେ କିଛି ନଡ଼ିଆ ଖଣ୍ଡ ପକାଇବା। ଗୋଟେ ଚାମଚ ଘିଅ ପକାଇବା ଦେହରେ ଦେବା। ଆଉ ଗୋଟେ କଣ୍ଟେନର ନେବା, ତା ଦେହରେ କଦଳୀ ପତ୍ର କିଛି ରଖିଦେବା। ପିଠା ନ ଲାଗିବା ପାଇଁ ଆମେ କିଛି ଘିଅ ଘଷିଦେବା ଦେହରେ। ଏବେ ବ୍ୟାଟରଟିକୁ ୟା ଭିତରେ ଆମେ ଚୁଲି ଉପରେ କଡ଼େଇ ବସିଥିବା, ସେଇଟା ଗରମ ହେଇଯାଇଛି। ତା ଉପରେ ଆମେ ଏ ବ୍ୟାଟରଟିକୁ ବସେଇଦେବା, ପୁଣି ଲଗେଇଦେବା। ଦେଖିବା ପିଠାଟି ହେଇଛି ନା ନାହିଁ। ଛୁରୀରେ ଲାଗୁନି, ମାନେ ଏବେ ଆମର ପିଠା ପ୍ରସ୍ତୁତ ହେଇଯାଇଛି। ବିନା ବିରି ବିନା ଯନ୍ତଣୀରେ କେମିତି ପ୍ରସ୍ତୁତ ହେଇଗଲା ଆମର ପୋଡ଼ ପିଠାଟି। ଚୁଲିରେ ବହୁତ ହି ସୁନ୍ଦର ହେଇଛି, ବହୁତ ହି କଅଁଳିଆ ହେଇଛି, ଦେଖନ୍ତୁ।